ସେଠି 1 ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକ ତାଣି ଇଲେକ୍ସନ୍ ଟାଇମ୍ରେ ଇଏ ପଇସା ଦେଉଛି କାହିଁକି? ନବୀନ ପଟ୍ଟନାୟକ ଯଦି ଟଙ୍କା ନ ଦେବ ତା ମୁହଁରେ ଛେପ ପକେଇଦେବେ, ଲୋକ କେହି ଭୋଟ୍ ଦେବେନି। କ'ଣ ହେବ ଜାଣିବୁ କେମିତି? ସେ ତ ବିକ୍ରମ ଆରୁକୁ ସେ DFO ଏମାନେ ଦୁଇ ଜଣ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ତାଙ୍କର ଇଏ ନବୀନ ପଟ୍ଟନାୟକ ଯେଉଁଠି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦୁର୍ନୀତି କରୁ, ଏଠି କ'ଣ ଆଶା କରିବା? ମାନେ ମୁଁ ଆଗକୁ ଆଙ୍କ ଉପରେ ଭରସା ନାହିଁ। ନବୀନ ପଟ୍ଟନାୟକ ଉପରେ ତାଙ୍କୁ 3 ଥର ଦେଖା କରିନି, ସେ ଗୋଟେ ଗରିବ ଲୋକର କଥା ଦେଖିଲେ ଶୁଣିଲାନି। ଆଜି 19 ମସିହା ପାଖରୁ ଆଜିକି 23 ମସିହା ଭିତରେ କେତେ କୌଣସି ଗୋଟେ ଲୋକକୁ ନ୍ୟାୟ ମିଳିଲାନି। ଆଇନ ତା ବାଟରେ ଯିବ ଏତିକି ଶିଖିଛନ୍ତି, ଆଇନ ତାକୁ ତ ସେ ବାଟ ମୋଡ଼ିକି ବଦଳେଇ ଦେଉଛନ୍ତି। ତେଣୁ କ'ଣ ଏହାର ନବୀନ ପଟ୍ଟନାୟକକୁ ବର୍ଷା କରିମି? ସେ ତାଙ୍କୁ କାଢ଼ିଛି, ଇସ୍ତଫା ଦେଇଛି, ଫେର ତାଙ୍କୁ କେଉଁ ପଦବୀ ଦେବ? ତେଣୁ ମୋତେ ତାଙ୍କୁ କ'ଣ କରିବ? ଇଏ ନବୀନ ପଟ୍ଟନାୟକ ପାଖରେ ସବୁ ଅସମ୍ଭବ। ଯେଉଁମାନେ ଚୋରି ଡକାୟତ ବଦମାସ ସେମାନଙ୍କୁ ସେ ପ୍ରମୋସନ୍ ଦେବ, ଯେଉଁମାନେ ଭଲ ଲୋକ ତାଙ୍କୁ ହତ୍ୟା କରିବ। ନବୀନ ପଟ୍ଟନାୟକର ଏଇଟା ଗୋଟେ ବିଜୁ ପଟ୍ଟନାୟକର ପୁଅ ତ, ତା ବାପ ନାଁଟାକୁ ଇଏ ରଖୁଛି। ଯେଉଁମାନେ ଭଲ ଅଫିସର ସେମାନେ କେବେ ନାହାନ୍ତି ଏଠି, ଯେଉଁମାନେ ଦୁର୍ନୀତିଖୋର ଅଫିସର ମନ୍ତ୍ରୀ MLO ଏମାନେ ସବୁ ନବୀନ ପଟ୍ଟନାୟକ ପାଖର। ତେଣୁ ଯେଉଁଠୁ ମୁଖ୍ୟମନ୍ତ୍ରୀ ଦୁର୍ନୀତିଖୋର ସେଠି ଅଲଗା କଥା କହିବି କ'ଣ? ଏଇଟା ପୁରା ଷଡ଼ଯନ୍ତ୍ର। ତେଣୁ ମୋତେ ନ୍ୟାୟ ଭଗବାନଙ୍କ ଉପରେ, ମୁଁ ଜଗନ୍ନାଥଙ୍କ ଉପରେ। ଜଙ୍ଗଲ ମନ୍ତ୍ରୀ ଥିଲା ବର୍ତ୍ତମାନ, ହଁ ପୁଅ, ମୋ ପୁଅ ଚନ୍ଦନ କାଠ ଗାଡ଼ି ଧରିଥିଲା, ତାକୁ ଏଇ ବିକ୍ରମ ଆରୁକୁ DFO ପାଣ୍ଡିଆନ ଏମାନେ ବିକି 20 କୋଟି ଟଙ୍କା ଖାଉଛନ୍ତି। ଜଙ୍ଗଲରେ ଆଉ କାଠ ନାହିଁ, ଆଉ 10 ବର୍ଷ ପରେ ବାଘ ଭାଲୁ ଆସି ଓଡ଼ିଶା ଲୋକ ଆମେ ଦେଖିତେ ପାଇବୁନି। ନବୀନ ପଟ୍ଟନାୟକ ଯଦି ଆଉ 5 ବର୍ଷ ରୁହେ ସେ ସବୁ ଖାଇଦେବ। ଏ IAS IPS ଏଗୁଡ଼ାକ ସବୁ ଡକାୟତ, ଯେତେ IAS ଅଛନ୍ତି ସେମାନେ ପାଇଁ ମୋ ପୁଅକୁ ହତ୍ୟା କଲେ। ଏଠି ସେଇ ଆମର ଯେଉଁ ଗଜପତି SP କଲେକ୍ଟର DFO ମନ୍ତ୍ରୀ ଏ ପାଣ୍ଡିଆନ ଏମାନେ ସବୁ ମଦ ମାଂସ ଖାଉଥିଲେ, ଜଣେ ପୁଅର ହତ୍ୟା କରିକି ଏମାନେ ଖାଇକି ଆରାମସେ ବୋଲୁଥିଲେ। ତେଣୁ ଏମାନେ ପୁରା ସମ୍ପୃକ୍ତ। ସେଇ DG ଯେଉଁ ADG ସଞ୍ଜୀବ ପଣ୍ଡା, ସେଇଟା ଗୋଟେ ଡକାୟତ, ତାକୁ ନବୀନ ପଟ୍ଟନାୟକ ଗୁଇନ୍ଦା ବିଭାଗର ଡାଇରେକ୍ଟର କଲା। ଇଏ DFOକୁ ଇଏ ମୋ ପୁଅକୁ ହତ୍ୟା କରିଛି, ତାକୁ ଯାଇ ପ୍ରମୋସନ୍ ଦେଲା। ଇଏ ମନ୍ତ୍ରୀ ବିକ୍ରମ ଆରୁକୁ ଥିଲା, ତାକୁ ରିଜାଇନ୍ ଦେଇକି ବାଚସ୍ପତି କଲା, ଫେର ଆଜି ରିଜାଇନ୍ ଦେଇଛି, ଆଉ କ'ଣ କରିବ? ତେଣୁ ନବୀନ ପଟ୍ଟନାୟକ ଗୋଟେ ଦୁର୍ନୀତି କରୁ, ଇଏ କ'ଣ ଆଶା କରିବି ଆ ପାଖରୁ? ତୁ ତ ଗରିବ ଲୋକ କଥା ବୁଝୁନୁ, ଯିଏ ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲା ସରକାର କରୁଛି, ଓଡ଼ିଆ ଭାଷାକୁ ରାଜ୍ୟରୁ ଚଳେଇ ପାରିଲାନି, ତାକୁ 1 ନମ୍ବର କହିଲେ, ଏଇଟା ଦୃଢ଼ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସବୁ ଦେଶର, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର, ତାମିଲନାଡ଼ୁର ସବୁ ମାତୃଭାଷା ଚାଲୁଥିବାରୁ ଓଡ଼ିଶାର କାହିଁକି 22 ବର୍ଷ ହେଲା ମାତୃଭାଷା ଚଳେଇ ପାରୁନି ନବୀନ ପଟ୍ଟନାୟକ? ଏଇଟା ପୁରା ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅପଦାର୍ଥ। ଇଏ 24 ମସିହାରେ ରହିବନି, ଆକୁ ଜଗନ୍ନାଥ ନେଇଯିବେ। ମୋ ପୁଅର, ମୁଁ ବ୍ରାହ୍ମଣ 62 ବର୍ଷର ତାକୁ ଅଭିସମ୍ବାଦ ଦେଉଛି, ଏଇ 24ର ସିଏ ନବୀନ ପଟ୍ଟନାୟକ ଖତମ ହେବ।